ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। মঙ্গলাচরণ বাগীশা যস্য বন্দনে লক্ষ্যে সূর্য চ বক্ষসি যশতে হৃদয় বসতি তনৃষ্যম ভজে বিশ্ব সর্বদিবা লক্ষণম। শ্রীকৃষ্ণাখ্য পরোধ্যাম যোগোধ্যাম নমামি তত মাধব মাধব বৈশ্য সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয় লোকম মূকং করতি বাচলম পঙ্গু লঙ্ঘয়তে গিরি যৎকৃপাহ তমঃ বন্দে পরমানন্দ মাধব। यो ब्राह्मण रुद्रणं तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान अवसते गदगदे मनसा पश्यन्ति जो योगिना जसन्ते न बुद्धिसुरासुरगण देवाय स्तुते नमः। नारायणं नमस्कृत्यं नरचैव नरोत्तम देवी सरस्वती व्यासं तत् जयमुदीरयेत्। निर्गलं कल्पतरुफलं काव्यद्रव्ययुक्तं विपतं भागवतं रसमालयतं प्रभु। षोडश अध्याय चतुर्दश स्कंद षोडश अध्याय। मैत्रेय हरः से कहन्ति शृण विदुरः सुधमति। मैत्रेय उवाच भृगुअङ्गिरादि चेते मुनिये मिलिहिले समस्ते भालन्ति अति मन दुखे प्रजा रक्षण राजके बोलन्ति राज्य नाही राजा दुष्टे लुटिबे जन प्रजा एमन्ते विचाहारी समस्ते बेरण जन नियग्रते प्रजा रक्षणे धर्म कही सकल जने रुंड होई विचार करी अतिरेके बेणकु राज अभिषेके निज भुवने कले राजा सेणे रक्षित जन प्रजा दसु जे थिले हे दुष्टपणे लुटिबे बोली प्रजा गणे बेणई रजपण कर्णे शुणी लुचिले हे घर बने पशिले घोर गिरी मार्गे गुरुଙ୍କୁ डरे हे जेने मार्गे बेणे राज्य रे हे राजा होई राजा संपदे हे गर्व बही स्वभावे दुष्ट दुराचार नकरे धर्म हर विचार आमी कुसिद्ध प्राय मणे ऋषिंक वचन न शुणे लभीण से हे सब विभूति मातिला जेने हे मऊ हस्ती आकांचन रथे हे विजे करी बुलन्ते कंपे हे सुंदरी नित्य से विप्रह को अणाई बोलई गोपहवर होई शुण हे विप्रह मोर वाणी मुए जगते हे नृपमणि मोहर बचन तुम्बर स्वभावे पाली भावे भार देख मोहर हबे न भुज देख मोहर
ବେନ ଭୁଜ ଦାଦି ଗଳାଙ୍କ ତେଜ ମୁଁ ଯେ ପ୍ରତ୍ୟକ୍ଷ ଭଗବାନ ଦେଖ ମୋହର ବର୍ଣ୍ଣ ଚିହ୍ନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ପାଶେ ବସଇ ନୃପରାଣ ବିଷ୍ଣୁର ବଚନ ପ୍ରକାଶୀ ମନ ଆନନ୍ଦେ ନୃପବଂଶୀ ଆମିଙ୍କୁ ସିଦ୍ଧି ପ୍ରାୟ ମଣି ବୋଇଲା ଅସମ୍ଭବ ବାଣୀ ଶୁଣ ସକଳ ପ୍ରଜାଜନେ ବ୍ରାହ୍ମଣ ଆଦି ଚାରି ବନେ ମୋ ରାଜ୍ୟ ଯଜ୍ଞ ନ କରିବ ଧୂପ ପିତୃଦେବତା ନ ପୂଜିବ ଦାନ ନ ଦେବ ବିପ୍ର ହସ୍ତେ ତୀର୍ଥେ ନ ଯିବ ପାଦ ଗତେ ଠଡ଼ା ଆଗମ ନିଗମ ଏନୀତି ଯେ ଅବା ଶାସ୍ତ୍ର ମତେ ଚିନ୍ତି ସଂସାର ଧର୍ମ କର୍ମ ଯେତେ ସକଳେ ସମର୍ପିବେ ମତେ ମତହୁଁ ବଡ଼ ନାହିଁ ଆନ ମୁଁ ଯେ ପ୍ରତ୍ୟକ୍ଷ ଭଗବାନ ମୋର ଜନ୍ମ କର୍ମ ଗୁଣ ସର୍ବେ ତାକର ଶିବ କାଣ ମୋ ନାମ ଜପୁଥିବେ ତୁଣ୍ଡେ ମତେ ପୂଜିବ ଯଜ୍ଞ କୁଣ୍ଡେ ଯେ ମୋର ବୋଲ ନ କରିବ ମୋ ରାଜ୍ୟ ଦଣ୍ଡେ ନ ବରିବ ଜୀବନ ହରି ବିତାହାର ସର୍ବସମ୍ପଦ କରି ଦୂର ହେମନ୍ତେ ରୂପ ରାମ ଦୋଷେ ହସ୍ତିର କନ୍ଧେ ଭେନି ଘୋରେ ଘୋଷଣ ବାର୍ଜେ ସର୍ବଦେଶ ଶୁଣି ସକଳ ଜନ ତ୍ରାସ ଦେବ ଆଜ୍ଞାରେ ଶିରେ କଲେ ସକଳ ଧର୍ମ ଉପେଖିଲେ ପୂଜନ୍ତି ତାର ନାମେ ନିତ୍ୟ ଭये ଖଟନ୍ତି ପାଦଗତ ହେମନ୍ତେ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ ବୋଲନ୍ତି ଏକୁ ଆରେ ଚାହିଁ ହେମନ୍ତେ ଶୁଣି ଲାତ ନାହିଁ ଭମୁନି ଯେବେ ରାଜା ଥିବେ ଏମନ୍ତେ କେବା ପ୍ରଚରିଲେ ଯଜ୍ଞ ନ କଲେ ମେଘ ନାହିଁ ଦୃଷ୍ଟି ନୋହିଲେ ଅନ୍ନ ନାହିଁ ଏ ପଞ୍ଚ ଯଜ୍ଞ କ୍ରିୟା ଲୋକ ଅଧର୍ମେତି ବହୁ ବନ କମ୍ପ ଏ ଗୋର ସଂକଟ ପଡ଼ିଲା ଉଦୟ ଲୋକ ନାଶ ଗଲା ଏହାକୁ ଆମ୍ଭେ ରାଜା କଲୁ ସର୍ପକୁ କ୍ଷୀର ପିଆଇଲୁ ସେ ଯେନେ ବଢ଼େ ଅତି ଘୋରେ କ୍ଷୀର ଦାତାର ପ୍ରାଣ ହରେ ଆମ୍ଭେ ନ ବୁଝି କର୍ମ କଲୁ ବେଣଙ୍କୁ ରାଜ ପଦେ ଦେଲୁ ଖଳକୁ ଦେଖି ରାଜ୍ୟବାସ ଆମ୍ଭେ ହୋଇଲୁ ଏବେ ନାଶ ସୁନିଥା ଗର୍ଭ ହବେ ସମ୍ଭୂତ ସ୍ୱଭାବେ ଯମ ସୁତ ଆମ୍ଭେ ଏହାର ପାଶେ ଯିବା ଧର୍ମ ବଚନ ବୁଝିବା ଏ ଯେବେ ବୋଲେ ନ କରିବ ଅଧର୍ମ ଦୋଷ ନାଶ ଯିବ ଏତେ ବିଚାରି ବିପ୍ରଜନେ ମିଳିଲେ ଦେବ ସନ୍ନିଧାନେ ଲାବଣ୍ୟ କରି ଦେବନାଦେ ବୋଧିଲେ ତାକୁ ସାମବାଦେ ଏ ନୃପନାଥ ଶୁଣ ଧୀରେ
ଯାହା କହିବି ଏ ତୋ ଛାମୁରେ ଯେତେ ହୋଇବ ତୋତେ ଲାଭ ଜଗତେ ଯଶ କୀର୍ତ୍ତି ଥିବ ମନ ବଚନ ଦେହେ ଗତେ ଯେ ପ୍ରାଣୀ ଥାନ୍ତି ଜନ ହିତେ ଏବେନି ଲୋକ ସେ ଜିଣନ୍ତି ନ କଲେ ଜୀବନ୍ତେ ମରନ୍ତି ପ୍ରଜାଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଲବେ ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ହବାର ନାହିଁ ପ୍ରଜାଙ୍କୁ ନିଚ ହନ୍ତେ କରେ ଚର୍ଯ୍ୟଦି ସର୍ବ ଭୟ ହରେ ସେ ରାଜା ଇହ ପର ଲୋକେ ଆନନ୍ଦେ ମନେ ରଖେ ସୁଖେ ଯେ ରାଜା ରାଜ୍ୟ ପୁରେ ତ ସେ ବିଷ୍ଣୁଙ୍କୁ ପୂଜନ୍ତି ହରସେ ବିଷ୍ଣୁ ପାଦକ କର୍ମାଲି ଯେ ସର୍ବେ ସେହି ସେ ମୂଳ ସେ ଅମୂଲ୍ୟ ପ୍ରଜାଏ ନିଜ ଧର୍ମ ଥାଇ ଆଶ୍ରମ ଧର୍ମ ପ୍ରଚାରଇ ରାଜାର ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ରୟା ବହି ରାଜା ପର ଯାହା ସୁଖ ରସେ ଏ ଧର୍ମଚାରୀ ବେଦ କହେ ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗ ପାଳେ ସୁଖ ଭୁଞ୍ଜନ୍ତି ସର୍ବକାଳେ ଏକଥା ବିଦିହିତ ଶୟଳେ ସେ ସର୍ବଯଶ ଯଜ୍ଞମୟ ହରି ମନ ଦେବତା ଆଦି କରି ସେ ହରି ଯଜ୍ଞ ହେଳେ ତୋଷ ସଂସାରେ ରହିବା ତା ଯଶ ସର୍ବଦେବତା ତାର ଦେହେ ବସନ୍ତି ଲୋମୋହପନ୍ତି ପ୍ରାୟେ ତାହାର ସଞ୍ଚହନା ଜଗତେ ତା ବିନୁ କେହି ନୋହେ ସତେ ସେ ସର୍ବଦେବ ମୟ ହରି ତାର ଚରଣେ ପୂଜା କରି ଲଭିବୁ ସର୍ବ ସୁଖ ଲଭେ ଆରମ୍ଭେ ବାକ୍ୟ ଧର୍ମ ଲୋକେ ସେ ହରି ଯେବେ ଦୁଷ୍ଟ ହେବ କିବା ଅପରାଧ ତୋର ଥିବ ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ ତୁ ତାଙ୍କ ଅନୁବର୍ତ୍ତା ହୋଇ ଆମ୍ଭ ବଚନ ରଖ ତୁହି ସେ ହରି କଳହ ଦେବ ମୂର୍ତ୍ତି ଯଜ୍ଞରେ ବ୍ରାହ୍ମଣ ପୂଜନ୍ତି ତାହାଙ୍କ ପ୍ରୀତି ତ ହେଳନ ଉଚିତ ନୁହଁ ହଇ ରାଜନ ଋଷିଙ୍କ ବୋଲେ ଶୁଣି କନେ ବେଗେ ବୋଲଇ କୋପ ମନେ ବେଣ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ତୁମ୍ଭେ ବାଳି ସହ ବିପ୍ରଜନ କାଳର ପ୍ରାୟ ତୁମ୍ଭ ଜ୍ଞାନ ଅଧର୍ମ ମାନ୍ୟ କର ଏନୋ ହେ ସ୍ୱଧର୍ମ ତୁମ୍ଭର ଯୁବତୀ ନିଜ ସ୍ୱାମୀ ଛାଡ଼ି ଯାର ପୁରୁଷେ ଲୋଭ ବଢ଼ି ତେମନ୍ତେ ପ୍ରାୟ ତୁମ୍ଭ ମାନେ ମୋ ପାଦେ ଛାଡ଼ି ଭଜନେ ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଅଶାସ୍ତ୍ର ବିହିତେ ବିଷ୍ଣୁ ସ୍ୱରୂପେ ନରପତି ତାହାଙ୍କୁ ଅଶାସ୍ତ୍ର ବିହିତେ ତାହାଙ୍କ ଧର୍ମ ଜ୍ଞାନ ନାହିଁ ଉଭୟ ଲୋକ ସୁଖ କାହିଁ କେ ଯଜ୍ଞ ପୁରୁଷ ତୁମ୍ଭର ଯାର ଚରଣେ ସେବା କର ଯୁବତୀ କୁଳ ଧର୍ମ ଛାଡ଼ି ଯାତେ ଯେ ସନେ ସେବା କରି ଦେଖ ଏ ନୃପ ହତି ଶରୀରେ ଦେବ ବସନ୍ତି ଅଧିକାରେ ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର ଜନ୍ମ ପର୍ଯ୍ୟନ୍ତେ ଧନ୍ୟଦାତା ସୋମ ଧରଣୀ ବିସ୍ମକର୍ତ୍ତା ଜଳ ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପଗାତ୍ରେ ଯେ ବର ସାପ ଦିନ୍ତି ଲୋକେ
ନୃପ ଶରୀରେ ଏକ ବେକେ ସକଳ ଦେବ ତେଜ ଆଣି ଏଣୁ ବୋଲାଇ ନୃପମଣି ଏଣୁ ଏ ନର ପତି ଦେହ ପ୍ରତ୍ୟକ୍ଷ ସର୍ବ ଦେବମୟ ଦୁର୍ଲଭ ନୃପହତି ଚରିରେ କିୟ ବା ଦେବା ପଟାନ୍ତରେ ଏ ଦେହ ମହି ମାନ ଜାଣି ଅଧର୍ମ ଧର୍ମ ପରିମାଣି ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମତେ ମୋହର ଅଗ୍ରେ ବଳି କର ଏ ଧର୍ମ ସ୍ୱଧର୍ମ ତୁମ୍ଭର ମୁଁ ଯଜ୍ଞ ଭାଗ ଆଗେ ପାଇ ମୁଁ ତୁମ୍ଭ ଅନ୍ୟ ଦେବ ନାହିଁ ମୈତ୍ରୀୟ ଉବାଚ ବୋଲ ବ୍ରହ୍ମାଣ୍ଡ ବାରି ବୋଲ ଏମନ୍ତେ ବିପହରିତ ଗତି ଭଜିଲା ପାପି ହିଷ୍ଟ ନୃପତି ମୁନିଙ୍କୁ ଅନୁହୁମୟ ବାଣୀ ନିଚେ ନ କଲା ନୃପମଣି ସ୍ୱଭାବେ ଦୁଷ୍ଟ ଅନର୍ଗଳ ଆମକୁ କଲା ଅମଙ୍ଗଳ ଏମନ୍ତେ ମୁନିଙ୍କ ବଚନ ଅବଜ୍ଞା କଲା ଦିନୁ ଦିନ ଆମେ ପଣ୍ଡିତ ମନେ କରେ ମୁନିଙ୍କୁ ବଚନ ନ ଧରେ ମୁନି ଏ ଦିନେ ଆସି ଧର୍ମ କହନ୍ତି ପାଶେ ବସି କହନ୍ତି ଅନେକ ବିଶ୍ୱାସ ଦେଖାଇ ଜ୍ଞାନ ଉପଦେଶ କେବେ ନ କହଲା ବଚନ ମୁନିଙ୍କୁ କଲା ଅପମାନ ତାହାର ଅଧର୍ମ ବିଶ୍ୱାସେ ମୁନି ଏ ମନେ କୋପ ବସେ ବୋଲନ୍ତି ଏକୁ ହୁଆରେ ଚାହିଁ ଏହା ଜନନୀ କାର୍ଯ୍ୟ ନାହିଁ ଏହାର ଅଧର୍ମ ଆଚରେ ପ୍ରଜାଏ ନସିବେ ସଂସାରେ ଅସାଧୁ ବୃତ୍ତି ଏକୁ ଦେହି ନୃପବାସନେ ଯୋଗେ ନୋହି ଏ ରାଜା ଲଜ୍ଜା ଦୂର କରି ନିନ୍ଦିତ ଯଜ୍ଞ ପତି ହରି କେ ସହେ ଦେହ ବହି ବେଣୁଙ୍କୁ ରାଜ ପଦ ଦେଇ ଏମନ୍ତେ ବେଣ ନାଶ ପାଇ ମୁନି ଏ ମହାକୋପ ବହି ହୁଙ୍କାର କରି ଦେବବଣେ ପ୍ରହାର କଲେ ଜଣେ ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁ ପ୍ରାଣ ଗଲା ବେଣକୁ ନାସି ବିପ୍ରଜନେ ଗଲେ ସେ ଯେ ଯାହା ଭୁବନେ ସୁନାଥା ପୁତ୍ର ହର ମରଣ ଦେଖି କରଇ ବିଚାରଣ ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜୁ ହଉ ସଂସାରେ ହୋଇବ ପ୍ରଜା ଜନ ସୁଖ ଏହି ବିଚାର ଏତେ ବିଚାରି ଅଶ୍ରୁମୁଖ ତୈଳ ଦ୍ରୋଣ ମଧ୍ୟେ ଥୋଇ ବେଣର ଶରୀରେ ପାଳଇ ଦେହେ ସମୟ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚନ୍ତେ ପ୍ରାତଃ ସ୍ନାନ ସାରି ହୋମ ପୂଜନ୍ତି ନର ହରି ବିଷ୍ଣୁର କଥା ଶ୍ରେଷ୍ଠ କଲେ ଏମନ୍ତେ ଉପାହାତି ଦେଖିଲେ ଶୁଭଇ ମୁଖ ରାବ ଗୋରେ ଭये କମ୍ପନ୍ତି ଦଶ ଦିଗେ ପ୍ରଜାଏ ଭୟ ହର ଆତୁରେ ପାଳନ୍ତି ବନ ଗିରି ଗୋରେ ମୁନି ଚାହାନ୍ତି ଚାରି ଦିଗେ ଧୂଳି ଉଡ଼ଇ ବାୟୁ ବେଗେ ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମୋର ମାନ କରି ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ
ଦୁଷ୍ଟ ଲୁଟନ୍ତି ପ୍ରଜା ଧନ। ଅଦ୍ଭୁତ ଶୁଭେ ଘୋର ସ୍ୱର ମୁନିଏ ପ୍ରଜା ଦୁଃଖ ଦେଖି। ମନେ ହୋଇଲେ ଗୁରୁ ଦୁଃଖୀ ବୋଲନ୍ତି କଲୁ ମନ୍ଦ କୃତ୍ୟ। ପ୍ରଜାଏ ହୋଇଲେ ଅନାଥ ଆମ୍ଭେ ତପସ୍ୟା କଥା ଜାଣି। ରାଜ୍ୟକୁ ରାଜ୍ୟ ସେ କାରଣେ ରାଜ୍ୟ ନଥିଲା ପ୍ରଜା କାହିଁ। ଏମନ୍ତେ ବୋଲେ ଦୟା ବହି ବୋଲନ୍ତି ବ୍ରାହ୍ମଣ ବ୍ୟବହାରେ। ସଂସାରେ ପର ଉପକାରେ ସମାନ ଦୃଷ୍ଟି ଯେ ବ୍ରାହ୍ମଣ। ଶାନ୍ତି ବିବେକ ସୁଲକ୍ଷଣ ଯେବେ ସେ ଦୁଃଖୀଙ୍କ କୁଶଳେ। ହେଳାରେ ବିଚାର ନ କରେ ତା ଦେଖି ତପ ତୁଚ୍ଛ ଯାଏ। ଭଗ୍ନ ଭଣ୍ଡରେ କ୍ଷୀର ପ୍ରାୟେ କେବେ ନୋହେ ସେ ନିରୋଧ। ଏମନ୍ତେ ମିଶି ଶାସ୍ତ୍ରବାଦ ବୋଲନ୍ତି ଅଙ୍ଗ ରାଜବଂଶେ। ରାଜା ଧାର୍ମିକ ବିଷ୍ଣୁ ବଂଶେ ସେ ରାଜା ଗୋବିନ୍ଦ ଆଶ୍ରୟେ। ପ୍ରଜା ପାଳନେ ସ୍ନେହ ବହେ ତାର ଜୀବନ ଏ ସଂସାରେ। ବଦ୍ଧଇ ପର ଉପକାରେ ଏତେ ବିଚାରି ବିପ୍ରବରେ। ଋଧୁ ମନ୍ଥରୁ କୁଶରେ ବ୍ୟାକୁଳ ମନେ ନର ବଂଶେ। ଅଦ୍ଭୁତେ ହୋଇଲା ପୁରୁଷେ କାହାକୁ କୃଷ୍ଣ ଅଙ୍ଗେ ତାର। ନାସିଲା ହନୁ ଭୟଙ୍କର ହସ୍ତ ଚରଣ ଦେହେ କୁଶେ। ତାମର ପ୍ରାୟ ମଣ୍ଡକେଶେ ଅରୁଣ ବିରାଜେ ଲୋଚନ। ଭ୍ରଭୁ କୁଟିଳ ବଦନ ବିପ୍ରଙ୍କ ପାଦେ ଶିରେ ଦେଇ। ବୋଲନ୍ତି କି କରିବି ମୁହିଁ ତାର ସ୍ୱରୂପ ଦେଖି ମନେ। ବିଚାର କଲି ମୁନି ଜନେ ଦେଖ ଅଦ୍ଭୁତ ଏହା କାଏ। ରାଜା ଆସନେ ଯୋଗ୍ୟ ନୋହେ ଏହାକୁ ଆମ୍ଭେ ରାଜା କଲେ। ସଂସାର ନାଚିବ ଭଲେ ଏମନ୍ତେ ବିପ୍ରହ ବିଚାରିଲେ। ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା ଗିରି କାନନେ ପାଅ ପୂଜା। ଏମନ୍ତେ ମୁନିଙ୍କ ବଚନେ ସେହୁ ପୁରୁଷ ଚଳେ ବନେ। ତା ବଂଶେ ନିଷାଦ ହୋଇଲେ ଗିରି କାନନେ ଆଶ୍ରୟ କଲେ। ବେଣର ଦେହେ ପାପ ଥିଲା ନିଷାଦ ରୂପ ବେଗେ ଗଲା। ବୋଇଲା ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଚତୁର୍ଥ ସ୍କନ୍ଧେ ପୃଥୁଚରିତ ନିଷାଦ ପ୍ରୀତି ନାମ ଷୋଡ଼ବିଂଶ ଅଧ୍ୟାୟ। सप्तविंश अध्याय चतुर्थ स्कंद सप्तविंश अध्याय। मैत्रेय उवाच बोल प्रेमानंदवारधि बोल। निर्मल देखि बेण अंग पुणी मंथिले बाहु जुग। नारी पुरुष एक मेले जन्मिले देव मंत्र बले। स्त्री पुरुष देह देखि विष्णुर कला उपलेखि। आनंद मने मुनि गणे भावे कहती जणे जणे। ऋषिगण उवाच देख ए पुरुष कामिनी अशेष भुवन पाविनी। देख ए मिथुन लक्षण प्रत्यक्ष लक्ष्मी नारायण। देव बेणर वंश ए रखिब
आनन्दे भुव हन्ने पाळिब प्रभु ओम भूर्भुवस्सु ओम नमो भगवते वासुदेवाय ओम नमो भगवते क्लीं कृष्णाय गोविन्दाय गोपीनाथ वल्लभाय ओम नमो भगवते वासुदेवाय ओम नमो भगवते तुमेव माताश्च पिता तुमेव बन्धुश्च सखा तुमेव विद्यां द्रविणं तुमेव सर्वं ओम श्री गणेशाय नमः। मालमंगलादिशक्तिमान